ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ଶୁଭ ଦିନ। ଏହି ଦିନରେ ଆମେ ପାଳନ କରୁଛୁ ରକ୍ଷା ପଞ୍ଚମୀ। ଏହି ପୂଜାଟି ମେନଲି ଓଡ଼ିଶା ଓ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଧ୍ୟ ପାଳନ କରାଯାଏ। ରକ୍ଷା ପଞ୍ଚମୀର ମୂଳ ଅର୍ଥ ଜାଣନ୍ତି ନା? ଆମେ ନିଜ ପରିବାର, ଘର, ଧାନ ଓ ସମ୍ପତ୍ତିକୁ ସବୁ ପ୍ରକାର ବିପଦ, ଦୃଷ୍ଟିଶକ୍ତି ଓ ବିଷାକ୍ତ ପ୍ରାଣୀଠାରୁ ସୁରକ୍ଷା ପାଇବା ପାଇଁ ଏହି ପୂଜାଟି କରୁ। ମୁଁ ନିଶ୍ଚୟ ବିଶ୍ୱାସ କରୁଛି ଆପଣମାନେ ଏହି ପୂଜାର ପ୍ରୋସେସ୍ ଆଉ ପୂଜାବିଧି ସମ୍ପର୍କରେ ଜାଣିଥିବେ। ତଥାପି ଆସନ୍ତୁ ଦେଖିବା ଆଜି ମୁଁ କେମିତି ପୂଜା କରିଲି। ମୋ ଶ୍ୱଶୁରଙ୍କ ପାଖରୁ ଯେତିକି ଜ୍ଞାନ ପାଇଛି, ମୁଁ ଭାବିଲି ଘରୁ ଦୂରେ ଥିଲେ ମଧ୍ୟ, କାମ ପାଇଁ ବାହାରେ ଥିଲେ ମଧ୍ୟ ଘରକୁ ଓ ପରିବାରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରେମ ଓ ଶ୍ରଦ୍ଧା ସହିତ ଏହି ପୂଜାଟି ପାଳନ କରିବି। ଏହି ପୂଜାରେ ଘରର ଦୁଆର ଗୁଡ଼ିକୁ ଭଲ ଭାବେ ପରିଷ୍କାର କରି ଚିତା ଅଙ୍କାଯାଏ। ପରେ ରକ୍ଷା ମନ୍ତ୍ର ପାଠ କରି ପୂଜା କରାଯାଏ। ଘରର ପ୍ରତ୍ୟେକ କୋଣରେ ସୁରକ୍ଷାର ଆଶୀର୍ବାଦ ଆଣିବାକୁ ଏହି ପ୍ରଥାଟି ପ୍ରାଚୀନ କାଳରୁ ଚାଲି ଆସୁଛି। ଭୋଗରେ ଚକୁଳି ପିଠା, କ୍ଷୀରି ଓ ବିଭିନ୍ନ ପ୍ରକାର ନୈବେଦ୍ୟ ପ୍ରସ୍ତୁତ କରି ଅର୍ପଣ କରାଯାଏ। ଯଦି ଆପଣ ସମସ୍ତ ସାମଗ୍ରୀ କିମ୍ବା ନୈବେଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି, ତାହେଲେ ଯେତିକି ସମ୍ଭବ ଶ୍ରଦ୍ଧା ସହିତ ପ୍ରସ୍ତୁତ କରନ୍ତୁ। କଥାରେ ଅଛି ପରା, ଭକ୍ତିରେ କମି କିଛି ହୁଏ ନା। ଆଜିର ପୂଜା କରିବା ସମୟରେ ବହୁତ ପଜିଟିଭ୍ ଫିଲ୍ କରିଲି। ପରିବାରର ସମସ୍ତଙ୍କ ପାଇଁ ସୁସ୍ଥତା, ଖୁସି ଓ ସୁରକ୍ଷା ପାଇଁ ଏହିପରି ପାଳନ କରିବାରୁ ମୋତେ ବହୁତ ଭଲ ଲାଗିଲା। ଆଉ ଏପରି ରହିଲା ମୋର ରକ୍ଷା ପଞ୍ଚମୀ। ଆପଣମାନେ କିପରି ପାଳନ କରିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।